ମୁଁ ରାଜ୍ୟବାସୀଙ୍କ ତରଫରୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ମସିହା ପାଇଁ ଏବଂ ଏ କାମର ଶୁଭାରମ୍ଭ କରିବା ପାଇଁ ଦିଲ୍ଲୀ ଯାଉଛି। ତେଣୁ ଦିଲ୍ଲୀରେ ଏ 2 ଦିନ ଧରି ସମ୍ମିଳନୀରେ ବିଦେଶରୁ ଏବଂ ଦେଶ ମଧ୍ୟରୁ ମଧ୍ୟ ଅନେକ ଉଦ୍ୟୋଗୀ ଏଠି ଓଡ଼ିଶାରେ ସେମାନେ ଏଠି କାରଖାନା ପ୍ରତିଷ୍ଠା କରିବା ପାଇଁ ସେମାନେ ଆଗରୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ଅନେକ ଥର ଆସିକରି ମୋ ସହିତ ମଧ୍ୟ ସାକ୍ଷାତ କରିକରି ଇଣ୍ଟରାକ୍ସନ୍ କରିଛନ୍ତି। ସେମାନଙ୍କ ସହିତ ମଧ୍ୟ ମୋର ଆଲୋଚନା ହେଇଛି ପଜିଟିଭଲି। ଏଣୁ ଏବେ ଯେଉଁ ମୁଁ ଯାଉଛି 2 ଦିନ ଧରି, ଏଠି ଗଲା ପରେ ଗତକାଲି ଦିନ ତମାମ ସମସ୍ତ ଉଦ୍ୟୋଗୀ ଏବଂ ସମସ୍ତ ଯେଉଁ ଆମର ବିଶେଷ କରିକି ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ଏବଂ ହାଇ କମିଶନରମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର ସହିତ ଆଲୋଚନା ହେବ ଏବଂ ସେମାନଙ୍କୁ ଓଡ଼ିଶା ଆସିବା ପାଇଁ ମଧ୍ୟ ଯାହା ଆମର ଆସନ୍ତା 2026 ମସିହାର, 2025 ମସିହାର, ଆସନ୍ତା 2025 ମସିହାର ଯେଉଁ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର 2 ଦିନ ଧରିକି ଏଠି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି, ତାଙ୍କୁ ନିମନ୍ତ୍ରଣ ଦେବା ସହିତ ଏଠି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବା ପାଇଁ ତାଙ୍କୁ ମୁଁ ସେଠି ଅନୁରୋଧ କରିବି। ମୋର ଆଶା ଅଛି ଏବଂ ଦୃଢ଼ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଅଛି, ମୁଁ ନିଶ୍ଚିତ ଭାବରେ ଏ କାମରେ ସଫଳତା ଲାଭ କରିପାରିବି। ଆଉ ସେଥିପାଇଁ ମୋର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ନିଶ୍ଚିତ ଭାବରେ ଏ କାମରେ ସଫଳତା ଅର୍ଜନ କରିବି। ଧନ୍ୟବାଦ।